ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ବିଜ୍ଞାନ କୁଇଜ୍। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ 1, ଜୀବବିଜ୍ଞାନର ଜନକ କାହାକୁ କୁହାଯାଏ? Option A Charles Darwin, option B Linnaeus, option C ଅରସ୍ତୁ, option D Mendel. ଉତ୍ତର ହେଲା ଅପସନ୍ ସି ଅରସ୍ତୁ। ପ୍ରଶ୍ନ 2, ସର୍ବପ୍ରଥମେ ସେଲ୍ର ଖୋଜ କିଏ କରିଥିଲେ? ଅପସନ୍ ଏ ସ୍ଲାଇଡେନ୍, ଅପସନ୍ ବି ରବର୍ଟ ହୁକ୍, ଅପସନ୍ ସି ସ୍ୱାନ୍, ଅପସନ୍ ଡି ଡାରୱିନ୍। ଉତ୍ତର ହେଲା ଅପସନ୍ ବି ରବର୍ଟ ହୁକ୍। ପ୍ରଶ୍ନ 3, କୋଶିକାର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? Option A mitochondria, option B lysosome, option C କେନ୍ଦ୍ରିକା, option D କୋଶିକା ଦ୍ରବ୍ୟ। ଉତ୍ତର ହେଲା ଅପସନ୍ ଏ ମାଇଟୋକଣ୍ଡ୍ରିଆ। ପ୍ରଶ୍ନ 4, ମାନବ ଶରୀରରେ ଟୋଟାଲ ଗୁଣସୂତ୍ର କେତେ ରହିଥାଏ? ଅପସନ୍ ଏ 46, ଅପସନ୍ ବି 47, ଅପସନ୍ ସି 54, ଅପସନ୍ ଡି 57। ଉତ୍ତର ହେଲା ଅପସନ୍ ଏ 46। ପ୍ରଶ୍ନ 5, ମାଛମାନେ କେଉଁ ଅଙ୍ଗ ଦ୍ୱାରା ନିଜର ଶ୍ୱାସକ୍ରିୟା କରନ୍ତି? ଅପସନ୍ ଏ ନାକ, ଅପସନ୍ ବି ତ୍ୱଚା, ଅପସନ୍ ସି ଗାଲିସା, ଅପସନ୍ ଡି ମୁହଁ। ଉତ୍ତର ହେଲା ଅପସନ୍ ସି ଗାଲିସା। ପ୍ରଶ୍ନ 6, କେଉଁ ଗୁଣସୂତ୍ର ହେଲେ ବାଳକ ଜନ୍ମ ହୋଇଥାଏ? ଅପସନ୍ ଏ ଏକ୍ସ ଏକ୍ସ ଗୁଣସୂତ୍ର, ଅପସନ୍ ବି ଏକ୍ସ ୱାଇ ଗୁଣସୂତ୍ର, ଅପସନ୍ ସି ୱାଇ ୱାଇ ଗୁଣସୂତ୍ର, ଅପସନ୍ ଡି ୱାଇ ଏକ୍ସ ଗୁଣସୂତ୍ର। ଉତ୍ତର ହେଲା ଅପସନ୍ ବି ଏକ୍ସ ୱାଇ ଗୁଣସୂତ୍ର। ପ୍ରଶ୍ନ 7, ବିଶ୍ୱର ସବୁଠାରୁ ଛୋଟ ପକ୍ଷୀର ନାମ କ'ଣ? Option A humming bird, option B kiwi, option C emu ପକ୍ଷୀ, ଅପସନ୍ ଡି ଗରିଆ। ଉତ୍ତର ହେଲା ଅପସନ୍ ଏ ହମିଂ ବାର୍ଡ।